ଚାଲନ୍ତୁ ଆଜି ଆମେ ଶିଖିବା ଅନ୍ତ ଚଡ଼ଚଡ଼ା। ଏଇଟା ହେଉଛି ଇଲିଶି ମାଛର ଅନ୍ତ। ସେଥିପାଇଁ ଆମେ ପ୍ରଥମେ କଡ଼େଇ ନେଇଛୁ, ସେଥିରେ ମାଛ ଭାଜିଥିଲି, ସେଥିପାଇଁ ତେଲ ଅଛି। ସେଇ ତେଲରେ ମୁଁ କିଛି ଫୁଟଣ ଫୁଟେଇଲି, ତାପରେ ମାଛର ଅନ୍ତକୁ ପକାଉଛି। ମାଛ ଅନ୍ତ ପକାଇ ଟିକେ ଭାଜିବା। ବର୍ତ୍ତମାନ ସେଥିରେ ପିଆଜ କଟା, ଚୁନା ଚୁନା କଟା ହେଇଥିବା ପିଆଜ। ପରିବାରେ ମୁଁ ନେଇଛି ଆଳୁ, ବାଇଗଣ, ଜହ୍ନି ଆଉ ନାଡ଼ୁକା କିଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ସେ ପିଆଜ ଭଜା ହେଇ ଆସିଲାଣି, ସେଥିରେ ଆମେ ପରିବା ସବୁ ପକାଇଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା ଟିକେ। ବର୍ତ୍ତମାନ ୟାକୁ ଭଲ ଭାବରେ ଗୋଳେଇବା। ଭଲ ଭାବରେ ଗୋଳେଇ ସାରିଲା ପରେ ପରିବା ସିଝିବା ପାଇଁ ଗୋଟେ ଘୋଡ଼ଣୀ ଲଗାଇଦେବା। କିଛି ସମୟ ପରେ ଘୋଡ଼ଣୀ ଖୋଲି ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏହିପରି ଭାବରେ ଓଲଟେଇ ଦେବା, ପରିବାକୁ ଟିକେ ଘାଣ୍ଟି ଦେବା। ଏହିପରି ଭାବରେ ଆମେ ବର୍ତ୍ତମାନ ସିମ୍ ଆଞ୍ଚରେ ଭାଜିବା। ଦେଖନ୍ତୁ, ପରିବା ସବୁ ସିଝି ଯାଇଛି। ଏପରି ଘାଣ୍ଟି ଦେବା ଟିକେ, ତାହେଲେ ମାଛ ଅନ୍ତ ପରିବା ଭଲ ଭାବରେ ମିଶିଯିବ। ତାକୁ ଅଳ୍ପ ସମୟ ଭାଜିବା। ଗୋଟେ ମିନିଟ୍ ଭାଜି ସାରିଲା ପରେ ତାକୁ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମାଛ ଅନ୍ତ ଚଡ଼ଚଡ଼ା। ଦେଖନ୍ତୁ, ମୁଁ ଏଥିରେ କିଛି ବି ମସଲା ପକାଇନି, କିନ୍ତୁ ବହୁତ ଟେଷ୍ଟ ଲାଗେ। ଏହିପରି ଭାବରେ ମାଛ ଅନ୍ତ ଚଡ଼ଚଡ଼ା ବନେଇ ଥରେ ଖାଇବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।